ମହାଗରୁଡ଼ ପୁରାଣ ଦ୍ୱିତୀୟ ଅଧ୍ୟାୟ। ବନ୍ଧୁମାନେ, ପାପୀମାନେ ମଲା ପରେ ଯମପୁରରେ ନରକ ଯନ୍ତ୍ରଣା ଭୋଗ କରିଥାନ୍ତି। ଆସନ୍ତୁ ଜାଣିବା। ଶ୍ରୀ ଭଗବାନ ଉବାଚ। ପୂଜନାଳ ମଳମୂତ୍ର ସ୍ଥାନେ ସ୍ଥାନେ ପୁରୀ, ଦୁର୍ଗନ୍ଧ ହୁଅଇ କ୍ଷଣେ ରହି ଯେ ନ ପାରି। କଣ୍ଟକମୟ ଅଟଇ ଅବା ଯେଉଁ ସ୍ଥାନ, ଦୂତମାନେ ଭ୍ରମନ୍ତି ଯେ ଧରି ଅସ୍ତ୍ରମାନ। ପାପ କରି ଯେଉଁମାନେ ମରଣ ଲଭନ୍ତି, ସେହିମାନେ ଏହି ପଥ ଗମନ କରନ୍ତି। ବନ୍ଧୁମାନେ, ପାପ ହେଉଛି ଏଭଳି ଏକ ଜିନିଷ ଯାହାକି ବେଦର ବିରୁଦ୍ଧାତ୍ମକ ଆଚରଣ କରିବା ହିଁ ପାପ କୁହାଯାଏ। ସଂସାରର ନିୟମ ବିରୁଦ୍ଧରେ ଯିବା ହିଁ ପାପ କୁହାଯାଏ। ତେଣୁ ପାପ କରନ୍ତୁ ନାହିଁ, ଯମ ଯନ୍ତ୍ରଣା ଭୋଗନ୍ତୁ।